ନମସ୍କାର, ମୁଁ ସୀମା। ତ ଆଜି ଆସିଛି ମୁଁ ପୁଣି ଥରେ ବିଲକୁ। ମୋ ମାଆର ଦେହ ଖରାପ ଆଉ ସେ ଚାଲିକି ଆସିପାରୁନି ବିଲକୁ। ତ ଆମେ ଯେଉଁଦିନ ତଳା ପକେଇକି ଯାଇଥିଲୁ, ସେଇଦିନ ମୁଁ ଆସିଲି ଯେଉଁ ସେକେଣ୍ଡ ଦିନ, କ'ଣ କେମିତି ହେଇଛି, ପାଣିରେ ବୁଡ଼ିଗଲା କି କ'ଣ ଭାବିକି, କିନ୍ତୁ ଠିକ୍ଠାକ୍ ଥିଲା। ତାପରେ ଆଉ ଆସିପାରିନି। ମୁଁ ବି ଏକୁଟିଆ ମଣିଷ, କେତେ ଏପଟ ସେପଟ ହେବ? ତ ସେଥିପାଇଁ ମୁଁ ଆଜି ଆସିଛି ଏକୁଟିଆ ବିଲ ଦେଖିବା ପାଇଁ, ମାନେ ତଳା କେମିତି କ'ଣ ହେଇଛି ସବୁ। ମାନେ ଗୋଟେ ଗୋଟେ ଗଛ ବାହାରୁଛି, ମାନେ ବାହାରିବାକୁ ଲାଗୁଛି। ଏସବୁରେ ଆମେ ଜାଲ ପକେଇ ଦେଇଥିଲୁ ଆଉ ଏଇ ଦୁଇଟାରେ ଆମେ ଜାଲ ପକେଇ ନଥିଲୁ ନା, ତା ଧାନ ଠିକ୍ସେ ଗଜା ହେଇନଥିଲା, ସେଥିପାଇଁ ଏଇ ଦୁଇଟା ହିଁ ଠିକ୍ସେ ବାହାରିନି। ଆଉ ଏଗୁଡ଼ା ସବୁ ବଢ଼ିଆ ବାହାରିଛି। ପାରା ଖାଇଗଲେ ନା କ'ଣ, ମୋର କିଛି ବୁଝିପାରୁନି। ବୁଝିପାରୁଥିବେ କେମିତି ତଳା ବାହାରିଛି। ଏପଟେ ସାଇଡ଼୍ କିଛି ଭଲ ବାହାରିଛି, ଏପଟେ ଏପଟେ ଏପଟେ, କିନ୍ତୁ ଏଇ ଦୁଇଟା ମୁଁ ପକେଇଥିଲି, ଏଇ ଦୁଇଟା ହିଁ ଠିକ୍ସେ ବାହାରିନି। ମୁଁ ପକେଇବା ଦୋଷ ନାହିଁ, ଆକ୍ଚୁଆଲି ଠିକ୍ସେ ଗଜା ହେଇନଥିବ କି କ'ଣ ହେଇଥିବ, ନହେଲେ କିଛି ଧାନ ହୁଏତ ପାରା ଖାଇ ଦେଇଥିବେ, କାହିଁକିନା ଆମର ଜାଲ ପଡ଼ିନଥିଲା, ସେଥିପାଇଁ ବାହାରିନି। ତ ମାଆର ଦେହ ଖରାପ, ସେଥିପାଇଁ ଆସିପାରୁନଥିଲେ ଆମେ ଦେଖିବା ପାଇଁ ଯେ ତଳା ବାହାରିଲା କି ନାହିଁ। ଆଉ ତ ମୁଁ କହିଲି ମାଆଙ୍କୁ, ତ ମୁଁ ଯାଉଛି, ଦେଖିକି ପଳେଇ ଆସିବି, ଆଉ କ'ଣ ଅଛି? ତ ଏବେ ଏତେ ମାନେ ସବୁ କାମ ସରିଲା ପରେ, ଗାଈ ଛେଳି ସବୁ ଘରେ ରହିଲେ, ସବୁ କିଛି କାମ ସରିଲା, ତାପରେ ମୁଁ ଆସିଛି ଏଇଠି ବିଲକୁ। ଆଉ ଲୋକ ବାକ କେହି ଏପଟେ ଏତେ ଆଉ ନାହାନ୍ତି। ମୋ ପାଖରେ ତଳ ପକେଇଛନ୍ତି, ଦେଖିପାରୁଥିବେ। ଏଇଠି ଜଣେ ସିଏ ଅଛନ୍ତି ତାଙ୍କର କେଉଁଠି କାମ ପାଇଁ। ଆଉ ଏପଟେ ଦେଖିପାରୁଥିବେ, ପୁରା ବିଲଟା ଫାଙ୍କା। ମା ମୋତେ କହିଥିଲେ ବିଲରୁ ଆସିଲା ବେଳେ ଲିମ୍ବ ଡାଳ ନେଇକି ଆସିବା ପାଇଁ। ତ ମୁଁ ସେଥିପାଇଁ ଲିମ୍ବ ଡାଳ ଭାଙ୍ଗିଛି, କାହିଁକିନା ଆମର ଶନିକୁ ନା ବହୁତ ଜ୍ୱର, ଏ ବସନ୍ତ ହେଇଛି। ତ ମୁଁ ଏବେ ଡାଳ ନେଇକି ଯାଉଛି ଧୂଆଁ ଦେବା ଝୁଣାର, ମାନେ ଲିମ୍ବ ଡାଳର। ଆଉ ଏଇ ଆମ ଚାନ୍ଦିନୀର ଛୁଆ, ତାକୁ ଜ୍ୱର ହେଇଛି। ସେ କଳାଟା ନା ଅନ୍ଧାରେ ଦେଖାଯାଉନି, ମୁଁ କାଲି ଦିନରେ ଦେଖିବି। ରହୁଛି, ବାବା, ଭଲ ନମସ୍କାର। ହେଇଯିବୁ, don't.